ଦିନେ ନଟିଆ ଗୋଟିଏ ଜଙ୍ଗଲରେ ଫସିଗଲା, ଆଉ ବାହାରିବା ପାଇଁ ରାସ୍ତା ପାଇଲା ନାହିଁ। ରାତି ହୋଇଗଲା, ନଟିଆର ନଜର ଗୋଟିଏ ଘର ଉପରେ ପଡ଼ିଲା। ସାହାଯ୍ୟ ପାଇଁ ନଟିଆ ସେଇ ଘର ଭିତରକୁ ଗଲା। ସେଇ ଘର ଭିତରେ ସୋନିଆ ନାମକ ଜଣେ ଲୋକ ସହିତ ତା'ର ଦେଖା ହେଲା। ଆଉ ସେ ଲୋକ ଜଣକ ନଟିଆକୁ କହିଲା, ମୁଁ ବହୁତ ଦିନରୁ ଏଠାରେ ରହୁଅଛି, ଆଉ ବହୁତ ଲୋକଙ୍କୁ ମୁଁ ସାହାଯ୍ୟ କରିଛି। ଆଜି ରାତି ତୁମେ ଏଇଠାରେ ରହିଯାଅ, କାଲି ସକାଳେ ତୁମେ ତୁମ ଘରକୁ ଚାଲିଯିବ, ମୁଁ ରାସ୍ତା ଦେଖାଇଦେବି। ତାପରେ ନଟିଆ ଜାଣିଗଲା ଏ ଲୋକଟି ମଣିଷ ନୁହେଁ, ଏ ଗୋଟିଏ ଭୂତ। ନଟିଆ କେମିତି ଜାଣିଲା ଏ ଲୋକଟି ଭୂତ, ଆପଣ କମେଣ୍ଟ କରି କୁହନ୍ତୁ। ଦେଖନ୍ତୁ ବନ୍ଧୁଗଣ, ନଟିଆ ଯେଉଁ ଜାଗାରେ ଛିଡ଼ା ହୋଇଛି ସେଥିରେ ଗୋଟିଏ ଛାଇ ପଡ଼ିଛି, କିନ୍ତୁ ସୋନିଆ ଯେଉଁ ଜାଗାରେ ଛିଡ଼ା ହୋଇଛି ସେଥିରେ ଛାଇ ନାହିଁ। ତା ମାନେ ସୋନିଆ ହେଉଛି ଗୋଟିଏ ଭୂତ।